ଫସଲ ନୁକସାନ କରିଥିଲା ଅତିନିଆ ବର୍ଷା। ପଶ୍ଚିମ ଓଡ଼ିଶାର ଭିନ୍ଭିନ୍ ଜିଲ୍ଲା ନୁ ହେଲା କାଲବୈ ସିଆକିର ତାଣ୍ଡବର ଦୁରୁଷ। ଜମିନେ ପଚି ସଢ଼ି କ୍ଷତି ହୋଇଯାଇଛି ଏକଡ଼ ଏକଡ଼ ଫସଲ। ଡାଲ ଜାତୀୟ ଫସଲ ସଙ୍ଗେ ପାତଲଘଣ୍ଟା ଆର ଉଇଲ୍ ପୁରା ବର୍ବାଦ ହୋଇଯାଇଛି। ଧାର ଉଧାରି କରି ଅମଲ କରିଥିବାର ଫସଲ ବର୍ବାଦକେ ନେଇ ଚିନ୍ତା ନେଇ ଚାଷୀ। ନୁକସାନର ହିସାବ କିତାବ କରି ସରକାରୀ ସହାୟତା ଦେବାକେ ଦାବି କରିଛନ୍ ଚାଷୀମାନେ। ଦେଖୁନି ରିପୋର୍ଟ। ଫସଲ ନୁକସାନ କଲା ଅଦିନିଆ ବର୍ଷା। କ୍ଷେତେ ପଚି ସଢ଼ି କ୍ଷତି ଏକଡ଼ ଏକଡ଼ ଫସଲ। ଡାଲ ଫସଲ ସଙ୍ଗେ ପାତଲଘଣ୍ଟା ଉଇଲ୍ ତରଭୁଜ ସବୁ ବର୍ବାଦ। ନୁକସାନର ହିସାବ କିତାବ କରି ସରକାରୀ ସହାୟତା ଦାବି। ପଶ୍ଚିମ ଓଡ଼ିଶାର ଭିନ୍ଭିନ୍ ଜିଲ୍ଲାନୁ ଆଇଲା କାଲବୈଶାଖୀର ତାଣ୍ଡବ ଦୁରୁଷ। ଇଦୁରୁଷ ନୂଆପଡ଼ା ଖଡ଼ିଆଲର ଜମିନେ ପଚି ସଢ଼ି କ୍ଷତି ହୋଇଯାଇଛି ଏକଡ଼ ଏକଡ଼ ଫସଲ। ଡାଲ ଜାତୀୟ ଫସଲ ସଙ୍ଗେ ପାତଲଘଣ୍ଟା ଆର୍ ଉଇଲ୍ ପୁରା ବର୍ବାଦ ହୋଇଯାଇଛି। ଧାରୁଧାରି କରି ଚାଷ କରିଥିବା ଚାଷୀ ଇହାଦେ କାଣା କରବା ସେ ଚିନ୍ତା ନେଇ ଜଲ୍ଦି ନୁକସାନର ହିସାବ କିତାବ କରି ସରକାରୀ ସହାୟତା ଦେବା ଲାଗି ଦାବି କରିଛନ୍। ବର୍ଷା ତ ଆଜ୍ଞା ପିଆଜ ଚାଷ କରିଛୁ ଆର୍ ଭେଜା ବେଗନ କରିଛୁ ଆଜ୍ଞା, ସବୁ ପାଣି ବର୍ଷା ଆଟେ ହାଟେ ହେଇକରି ପୁରା କୁଇଜ ନଷ୍ଟ ହେଇଯାଉଛି ଆଜ୍ଞା। ଆମେ କେନ୍ତା କର୍ମୁ ଆଜ୍ଞା, ସରକାର ସହଯୋଗ ଦେଲେ ଆମେ କେନ୍ତା ବଞ୍ଚି ପାର୍ମୁ, ଚାଷ ନି କଲା ଚଲେନି ଆଜ୍ଞା। କାଲି ସନ୍ଧ୍ୟାରେ ବର୍ଷା ହେଲା ଉଇଲ୍ ତା ସବୁ ପେନ୍ ବସି ଦେଇଛେ ଅଠେ ନାଖାନ୍ ଶାଗ ବେଗନ ସବୁ ପରିବାରକେ ପେନ୍ ବସି ଦେଲା। ତ କୁଇ ଯିବା ନା ଆମର ପରିବାର କେନ୍ତା ଚଲ୍ମୁ ବୋଲଛୁ, ଆମକେ ସୁଯୋଗ କର। ସେନ୍ତା ଇଦୁରୁ ସୋନପୁର ଜିଲ୍ଲା ବୀର ମହାରାଜପୁରର ଅଦିନିଆ ବର୍ଷା ଧୁଇନେଲା ମେହନତର ଫଲ। ତରଭୁଜ ଚାଷ କରି ସ୍ୱାବଲମ୍ବୀ ହେବାକେ ଆଶ ରଖିଥିଲେ ଚାଷୀ, ହେଲେ ଲକ୍ଷାଧିକ ଟଙ୍କାର ତରଭୁଜ ଚାଷ ନଷ୍ଟ ହେବାର ଅଭିଯୋଗ କରିଛନ୍। ଇନ ବି କ୍ଷତିପୂରଣ ଦେବାକେ ଦାବି କରିଛନ୍ ଚାଷୀ। ଆମେ ତ ତରଭୁଜ ଚାଷ କରିଥିଲୁ, ଏଥର ଭଲ ହେବା ବୋଲିକିରି ଆଶା କରିଥିଲୁ, ଲୋନ୍ ଆଣିକିରି ସବୁ କରିଥିଲୁ ବହୁତଟେ, ହେଲେ କିନ୍ତୁ କାଲଠାନୁ ଯେ ଲଗାତାର ବର୍ଷା ହେଉଛେ, ରାତି ସାରା ପୁରା ବର୍ଷା ହେଇଛେ, ସେଥିର୍ଲାଗି ଆମର ତରଭୁଜ ଯାକ ସବୁ ନଷ୍ଟ ହୋଇଯାଇଛେ। ସେଥିର୍ଲାଗି ଆମର ମନ ବି ବହୁତ ଦୁଃଖ ଅଛେ। ସେଥିର୍ଲାଗି ଆମେ କୁ କିଛି ସହାୟତା ଦେଲେ ଆମେ ଉପକୃତ ହେଇପାରୁ, କି ଆମର ଯାହା ବି ଆମେ ସେ ଜାଗାରେ ଖଟେଇଛୁ ପଇସାଟା ଯେନ୍ ଋଣ ଋଣ ଆଣିକି ଦେଇଛୁ ସେ ଜିନିଷଟା କ୍ଷତିପୂରଣ ପାଇଥୁ ବୋଲି ବି ମୂଳଟା ଫିରିଲେ ହେଲେ ଗୋଟେ ପ୍ରକାର ଆଶାଟେ ଅଛେ। ଆର୍ ସେଥିର୍ଲାଗି ମୁଇଁ ସରକାରକୁ ଇଟା ବିନମ୍ରତାର ସହିତ ଅନୁରୋଧ କରୁଛେ ଯେ କିଛି ଏଇଟା ଗୋଟେ ସହାୟତା ଦେବେ। ଆମର ଉଦ୍ୟାନ ବିଭାଗ ତରଫରୁ ସାଧାରଣତଃ ପିଆଜ ଚାଷ, ତରଭୁଜ ଚାଷ, ଏମିତି ପନିପରିବା ଚାଷ ତ ଚାଷୀମାନେ କରିଛନ୍ତି, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ସେହି ବର୍ଷାରେ ଯେଉଁ ଆମର ଚାଷୀମାନଙ୍କର କ୍ଷତି ହୋଇଛି ସେଥିପାଇଁ ସରକାରୀ ପ୍ରୋତ୍ସାହନ ଦେବାର କୌଣସି ନିର୍ଦ୍ଦେଶ ଆସିନାହିଁ। ଯଦି ସରକାରୀ ପ୍ରୋତ୍ସାହନ ଦେବାର କିଛି ନିର୍ଦ୍ଦେଶ ଆସେ ତଦନୁସାରେ କ୍ଷତିର ଆକଳନ କରି ଆମେ ସରକାରୀ ସହାୟତା ଦେବାର ବ୍ୟବସ୍ଥା କରିପାରିବୁ। ବଲାଙ୍ଗୀର ଜିଲ୍ଲା କଣ୍ଟା ବାଞ୍ଜିନେ ଭିଲ୍ କାଲବୈଶାଖୀର ଉତ୍ପାଦ। ଜମିନେ ପଚି ସଢ଼ି କ୍ଷତି ହୋଇଛେ ଏକଡ଼ ଏକଡ଼ ଫସଲ। ପାତଲଘଣ୍ଟା ସଙ୍ଗେ ଉଇଲ୍ ପୁରା ବର୍ବାଦ। ଧାର ଉଧାରି କରି ଚାଷ କରିଥିଲୁ, ଏବେ କାଣା କର୍ମୁ କହିଛନ୍ ଚାଷୀମାନେ। ସେନ୍ତା ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ରାଉତମୁଣ୍ଡାନେ ରହୁଥିବାର ଲତା ମାଝୀଙ୍କର ଘର ଉପରେ ନଜର ପକଉ। ଜୋର ବର୍ଷାରେ ଘର ଭାଙ୍ଗିଗଲା। ସ୍ୱାମୀ ସ୍ତ୍ରୀ ଆର୍ ତାଙ୍କର ଦୁଇ ପୁଅ ଝିଅ ପାସେ ରହୁଥିବାର ଭଞ୍ଜା ଘରେ ମୁଡ୍ ଗୁଜିଛନ୍। ଆମର ଘର ଭାଙ୍ଗି ଗଲା ରାତି 8 ବଜେ ଯେ ଆମେ କିଛି କିଛି ସାହାଯ୍ୟ ହେବାର ଲାଗି କହୁଛୁ। ଶୋଇଥିନୁ ବର୍ଷା ହେଲା ବେଲେ ଧର ସକାଳ ବାହାରି କରି ଦୁସରା ଘରେ ଯାଇକରି ରହିନୁ। ସରକାରକେ ଆମେ ଘର ଗୋଟେ ମାଗୁଛୁ, ଆମକେ ଘର ଗୋଟେ ଦିଅ। ଆମେ କେତେ ଦିନ 25 ବରଷ ତଳେ ଆସିକରି ଅଛୁ, ଆମକେ କେବେ ବି ଘର ଗୋଟେ ନି ମିଲବାର। ପିଆଜ ଚାଷ ବେଲେ ଆମର ଉଇଲ ରୂପି କରି ବହୁତ ବଢିଆ ହଉଥିଲା, ବହୁତ ବଢିଆ ହଉଥିଲା। ତାପରେ ଏଇ ବର୍ଷାର ଲାଗି ତ ଯେନ୍ ଇଟା ହେଇଗଲା, ଆର୍ ରାତି ଗଲା ରାତି ତ ଯେନ୍ ବର୍ଷା ହେଇଛି ଯେ ଧୁମାଲ ବର୍ଷା ହେଇଗଲା। ପିଆଜ କେନ୍ତା ହେବା ଯେ କେ ଜାଣ କଥା, ଗଜା ହୁନି ଯିବା ଦେଖେ କ୍ରିୟା ଫୁଟବା। ଇଟା ତ ଲାଗ ଉଦ୍ଧାର କରି କରି ଆଜ୍ଞା ଭୁତି କଟା ଯେଇତେ ଆଣିକରି ଲାଗ ଆଣିକରି ଇଟା କରିଛୁଁ, ଆମେ ବହୁତ ଅସୁବିଧାରେ ପଡି ଯାଇଛୁଁ। ଅଦିନିଆ ବର୍ଷା ଧୁଇନେଲା ମେହନତର ଫଲ। ଜମିନେ ପଚି ସଢ଼ି କ୍ଷତି ହେଇଛେ ଏକଡ଼ ଏକଡ଼ ଫସଲ। କ୍ଷତିପୂରଣ ଦାବି କରିଛନ୍ ଚାଷୀମାନେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣା, ସୋନପୁରନୁ ସତ୍ୟବ୍ରତ ପ୍ରଧାନ, କଣ୍ଟାବାଞ୍ଜିନୁ ଭୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।